ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଶ୍ରୀ ରାମନବମୀ ଉତ୍ସବ ପୂର୍ବରୁ ଆଜି ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ରେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଫିତା କାଟି, ନଡ଼ିଆ ପିଟି ଏହାକୁ ଶୁଭାରମ୍ଭ କରିଛନ୍ତି। ହଜାର ହଜାର ରାମ ଭକ୍ତ ଏହି ଗଣଦୌଡ଼ରେ ସାମିଲ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ତାରିଣୀ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରି ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଭଗବାନ ପଣ୍ଡା, ଅଜୟ ନାୟକ, ବଦ୍ରିନାରାୟଣ ଧଳ, ପ୍ରୟାସକାନ୍ତି ସାମଲ, ସ୍ୱାଧୀନ ଦାସ, ମହିଳା ନେତ୍ରୀ କଳ୍ପନା ଜେନା ପ୍ରମୁଖଙ୍କ ସହିତ ଏହି ଦୌଡ଼ରେ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଯୁବଗୋଷ୍ଠୀ ସମସ୍ତେ ସାମିଲ ହୋଇଥିଲେ। ପ୍ରଭୁ ଶ୍ରୀ ରାମନବମୀ ପାଇଁ ଓଡ଼ିଶାରେ ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଅର୍ଜନ କରିଛି। ଏହି ଗଣଦୌଡ଼ରେ ସାରା ସହର ଜୟ ଶ୍ରୀରାମ ନାରାରେ କମ୍ପି ଉଠିଥିଲା ସାରା ପରିବେଶ। ବିଶେଷ କରି ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଯୁବ ଉନ୍ମାଦନାର ପ୍ରତୀକ ଆଜିକାର ଗଣଦୌଡ଼। ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସୁରକ୍ଷା ପାଇଁ, ମାତୃଭୂମିର ସୁରକ୍ଷା ପାଇଁ ଶ୍ରୀରାମ ନବମୀ ସମିତି ପକ୍ଷରୁ ଇଏ ଯେଉଁ ଗଣଦୌଡ଼ ଆୟୋଜିତ ହେଉଛି, ଏହାକୁ ଆୟୋଜିତ କରୁଛନ୍ତି ଶ୍ରୀରାମ ସମିତି ଏବଂ ୟା ଦେହରେ ଅନେକ ଯୁବକମାନେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଉଛନ୍ତି। ପ୍ରତିବର୍ଷ 2016 ମସିହାରୁ ଶ୍ରୀରାମ ମହାଯଜ୍ଞ ସମିତି ଆନୁକୂଲ୍ୟରେ ଇଏ ଗଣଦୌଡ଼ ଅନୁଷ୍ଠିତ ହୋଇ ଆସୁଛି। ନିଶ୍ଚିନ୍ତ ଆଜି ଇଏ ରାମନବମୀ କେବଳ ଏକ ଉତ୍ସବ ହୋଇ ରହିନାହିଁ, ଇଏ ଏକ ମହୋତ୍ସବରେ ପରିଣତ ହୋଇଛି। ଆଜି ପ୍ରଥମ ସ୍ୱରୂପ ରାମନବମୀର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ତାର ପ୍ରଥମ ସ୍ୱରୂପ ହେଲା ଗଣଦୌଡ଼। ୟା ପରେ ପରେ ଆପଣଙ୍କର ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା, ସାଧୁସନ୍ଥ ପୂଜନ, ଗୋ ପୂଜନ, ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଏବଂ ଶେଷରେ ବିଶାଳ ନଗର ସଂକୀର୍ତ୍ତନ ଯାତ୍ରା, ଯେଉଁଥିରେ ଲକ୍ଷାଧିକ ଶ୍ରଦ୍ଧାଳୁ ସାମିଲ ହେବେ ଏବଂ ସେଦିନ କେବଳ ଭଦ୍ରକ ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ଦେଖିବ। ନିଶ୍ଚିନ୍ତ ଏଇ ଦିନକୁ ଆମେ ସମସ୍ତେ ଭଦ୍ରକିଆ ହିସାବରେ ଅପେକ୍ଷା କରିଥାଉ, କେଉଁ ଦିନ ବର୍ଷରେ ରାମନବମୀ ଆସିବ ଏବଂ ଆମେ ଏହାକୁ ଆନନ୍ଦର ଉଲ୍ଲାସ ସହ ପାଳନ କରିବୁ। ଆଜି ସେଇ ଶୁଭ ଅବସର, ଆଜି ପ୍ରାରମ୍ଭିକ କାର୍ଯ୍ୟକ୍ରମ। ଏହି ପ୍ରାରମ୍ଭିକ କାର୍ଯ୍ୟକ୍ରମ ଅବସରରେ ସମସ୍ତ ଆୟୋଜକ ମଣ୍ଡଳୀମାନଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ। ମାତୃଭୂମି ପାଇଁ ଗଣଦୌଡ଼, ଏଇଟା ଆମେ ପ୍ରତିବର୍ଷ କରିଆସୁଛୁ ଏବଂ ଏଥିରେ ରାମନବମୀ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଯେ ରାମନବମୀ ଉତ୍ସବ ଏଠି ହେଉଛି, ଐତିହାସିକ ଉତ୍ସବ। ଏଇଟା ଆମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ, କିନ୍ତୁ ଏଇଟା ବର୍ତ୍ତମାନ ଏଇଟା ଆମ ଦେଶର ବହୁତ କମ୍ ଜାଗା ଅଛି, ଯେଉଁ ଜାଗାରେ ରାମନବମୀ ଏତେ ବଡ଼ ଆକାରରେ ହେଉଛି ଏବଂ ଏଠି ଭବ୍ୟ କାର୍ଯ୍ୟକ୍ରମ, ଦିବ୍ୟ କାର୍ଯ୍ୟକ୍ରମ ଏବଂ ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଏଥିରେ ଯୋଡ଼ି ହେଇଯାଇଛି। ଏବଂ ଏହି କାର୍ଯ୍ୟକ୍ରମ ସମସ୍ତ ଯୁବ ସମାଜ ସମସ୍ତେ ଆଜି ଏକଜୁଟ ହୁଅନ୍ତି। ଆଉ ରାମନବମୀ କାର୍ଯ୍ୟକ୍ରମର ଇଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ସମସ୍ତେ ସମସ୍ତେ ରାମନବମୀ କରିବାର ସଂକଳ୍ପ ଗ୍ରହଣ, ଉତ୍ସାହ ଯୁବ ସମାଜ ଆଜି ନିଅନ୍ତି ଏବଂ ସମସ୍ତେ ଏଥର ଏକାକାର ହେଇ ପହଞ୍ଚନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି ଯେ ସମସ୍ତେ ପ୍ରତିବର୍ଷ ଭଳି ଏ ବର୍ଷ ବି ମହାସମାରୋହରେ ରାମନବମୀ ଉତ୍ସବ ପାଳନ କରିବେ ଏବଂ 7 ଦିନ ମହାଡମ୍ବରେ ପାଳନ ହେବ ଏବଂ ଏଥର ନଗର ସଂକୀର୍ତ୍ତନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ଲୋକ, ଯେଉଁମାନେ ବର୍ଷର ଅପେକ୍ଷା କରନ୍ତି, ସେମାନେ ଯୋଗଦାନ କରିବେ। କାର୍ଯ୍ୟକ୍ରମ ସମାଜକୁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ସମାଜରେ ଇଏ ଗୋଟେ ପ୍ରଭାବିତ କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସମାଜ ଓ ରାଷ୍ଟ୍ର ହିତ ପାଇଁ, ମାତୃଭୂମି ପାଇଁ ଏଇଟା ହେଉଛି ସବୁଠୁ ଗୋଟେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ, ଉତ୍ସାହପ୍ରଦ କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ଓଡ଼ିଶା 11 ନ୍ୟୁଜ୍।